ବ୍ୟାଡମିଣ୍ଟନ ରେ କମାଲ କଲେ ଓଡ଼ିଆ ଝିଅ ଋତୁପର୍ଣ୍ଣା ପଣ୍ଡା। ଗୋଆର ବ୍ୟାଡମିଣ୍ଟନ ଖେଳାଳି ତନିଶା କ୍ରାଷ୍ଟୋ ସହ ମିଶି ମହିଳା ଡବଲ୍ସରେ ନ୍ୟାସନାଲ ଚାମ୍ପିୟନ ଶିଖା ଗୌତମ ଏବଂ ଅଶ୍ୱିନୀ ଭଟ୍ଟଙ୍କୁ 21-14, 21-19 ସେଟ୍ରେ ହରାଇ ଦେଇଛନ୍ତି। ଏଥିସହିତ ହେବାକୁ ଥିବା ସମ୍ମାନଜନକ ସୁଧୀରମଣ କପ୍ ଓ ଦ ଥମସ୍ ଏବଂ ଉବେର କପ୍ ପାଇଁ ସ୍ଥାନ ପକ୍କା କରିଛନ୍ତି। ହାଇଦ୍ରାବାଦର ପୁଲେଲା ଗୋପୀଚାନ୍ଦ ଏକାଡେମୀରେ ଚାଲିଥିବା କ୍ୱାଲିଫାଇଂ ମ୍ୟାଚ୍ରେ ସଫଳତା ହାସଲ କରିଛନ୍ତି ଏହି ଯୋଡ଼ି। ସବୁଠୁ ବଡ଼ କଥା ହେଉଛି ଲିଗ୍ ମ୍ୟାଚ୍ରେ ଏହି ଷ୍ଟାର୍ ଯୋଡ଼ି ଆନ୍ତର୍ଜାତୀୟ ଖେଳାଳି ଅଶ୍ୱିନୀ ପୋନାପ୍ପା ଏବଂ ସିକି ରେଡ୍ଡିଙ୍କୁ 21-18, 21-18ରେ ହରାଇଥିଲେ। ପ୍ରତିଯୋଗିତା ପାଇଁ ସ୍ଥାନ ପକ୍କା କରିବା ପରେ ବେଶ୍ ଖୁସି ଥିବା କହିଛନ୍ତି ଋତୁପର୍ଣ୍ଣା। ନମସ୍କାର, ହାଇଦ୍ରାବାଦରେ ଅନୁଷ୍ଠିତ ସୁଧୀରମନ କପ୍ ଆଉ ଥୋମସ ଉବର କପ୍ର ସିଲେକ୍ସନ ଟ୍ରାଏଲ୍ସରେ ମୁଁ ଆମ ପାର୍ଟନର ୱିମେନ୍ ଡବଲ୍ସରେ ଫାର୍ଷ୍ଟ ପେୟାର ଆସିଥିବାରୁ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଁ ଆମ ପାର୍ଟନର ଫର୍ମର ଅଲିମ୍ପିଆନ ଅଶ୍ୱିନୀ ପୋନାପ୍ପା ଆଣ୍ଡ ସିକି ରେଡ୍ଡିଙ୍କୁ ଷ୍ଟ୍ରେଟ୍ ଗେମ୍ରେ ପରାସ୍ତ କରିଥିବାରୁ ମୋତେ ଗୋଟିଏ ବହୁତ ଭଲ ଏକ୍ସପିରିଏନ୍ସ ମିଳିଛି। ମୁଁ ଆଶା କରୁଛି ଏହିଭଳି ଭାବରେ ମୋ ଗେମ୍କୁ ଇମ୍ପ୍ରୁଭ୍ କରିକି ଆଗକୁ ରାଜ୍ୟ ଓ ଦେଶ ପାଇଁ ବହୁତ ନାଁ କରିବି।